ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ଟପିକ୍ ଆଣିଛି, ଯାହା ଆପଣମାନଙ୍କୁ ଜାଣି ରଖିବା ବହୁତ ଜରୁରୀ ଅଟେ। ହଁ ଫ୍ରେଣ୍ଡସ୍, ଆଜି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କେଉଁ ଜିନିଷ ଗୁଗଲ ଉପରେ ସର୍ଚ୍ଚ କରିବା ଉଚିତ ନୁହେଁ, ନଥିଲେ ଆପଣଙ୍କୁ ଜେଲ୍ ବି ଯିବାକୁ ପଡ଼ିପାରେ। ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ କିଛି ଥାଉ କି ନଥାଉ, କିନ୍ତୁ ସ୍ମାର୍ଟଫୋନ୍ର ଏକ ସେଟ୍ ସମସ୍ତଙ୍କ ପାଖରେ ଥିବା ଆବଶ୍ୟକ ହୋଇଗଲାଣି। ଲୋକେ ଖାଇବା ପିଇବା ଭୁଲିଯିବେ, କିନ୍ତୁ ଫୋନ୍କୁ ଛାଡ଼ି ଅଳ୍ପ ସମୟ ବି ରହିପାରିବେ ନାହିଁ। କିନ୍ତୁ ଆପଣ କିଛି ଏଇଭଳି ସମ୍ବେଦନଶୀଳ ବିଷୟକୁ ନେଇ ଯଦି ଗୁଗଲରେ ସର୍ଚ୍ଚ କରିବେ, ତେବେ ଆପଣଙ୍କୁ ଥାନାର ଦର୍ଶନ କରିବାକୁ ପଡ଼ିପାରେ। ପ୍ରଥମଟି, ଅପରାଧ ସହ ଜଡ଼ିତ ଖବରକୁ ଭୁଲରେ ବି ଗୁଗଲରେ ସର୍ଚ୍ଚ କରନ୍ତୁ ନାହିଁ। ଗୁଗଲରେ ଏଇଭଳି ବିଷୟକୁ ସର୍ଚ୍ଚ କରିବା ଉଚିତ ନୁହେଁ, କାରଣ ସାଇବର ସେଲ୍ ଏଇଭଳି ଲୋକଙ୍କ ଉପରେ ସବୁବେଳେ ନଜର ରଖିଥାନ୍ତି, ଯେଉଁମାନେ ଅପରାଧ, ସୁଇସାଇଡ୍, ମର୍ଡର, କିଡନାପ୍ ସହିତ ଜଡ଼ିତ ଖବର ସର୍ଚ୍ଚ କରିଥାନ୍ତି। ଏଇଭଳି ଟପିକ୍ ସର୍ଚ୍ଚ କରିଲେ ଜେଲ୍ ବି ହୋଇପାରେ। ଦ୍ୱିତୀୟଟି, ବୋମା ପ୍ରସ୍ତୁତି କରିବାର ବିଷୟ। ୟୁଟ୍ୟୁବ୍, ବ୍ଲଗ୍ ଏବଂ ୱେବସାଇଟ୍ ଜରିଆରେ ଯଦି ଆପଣ ବୋମା ପ୍ରସ୍ତୁତି କରିବାର ପ୍ରଣାଳୀ ବାରମ୍ବାର ସର୍ଚ୍ଚ କରିବେ, ତେବେ ଆପଣଙ୍କ ପାଇଁ ଏହା ବିପଦ ଆଣିଦେଇପାରେ। ଏଇଭଳି ସାଇଟ୍ ଉପରେ ଯାଞ୍ଚ ଏଜେନ୍ସିଙ୍କ ନଜର ରହିଥାଏ, ତେଣୁ ଏଇଭଳି ସାଇଟ୍ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଚାଇଲ୍ଡ ପର୍ନ। ଅଧିକାଂଶ ଲୋକ ଗୁଗଲରେ ପର୍ନ ସର୍ଚ୍ଚ କରିବାରେ ମାହିର ହୋଇଥାନ୍ତି, କିନ୍ତୁ ଚାଇଲ୍ଡ ପର୍ନ ଦେଖିବା ଏକ ଅପରାଧ ମାନାଯାଏ। ତେବେ ଏଇଭଳି ସ୍ଥିତିରେ ଆପଣ ଯଦି ଚାଇଲ୍ଡ ପର୍ନ ସାଇଟ୍ ଖୋଲିଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ଚତୁର୍ଥଟି, ଔଷଧ କିଣିବା। ଗୁଗଲରେ ଏଇଭଳି ଅନେକ ୱେବସାଇଟ୍ ଅଛି, ଯେଉଁଥିରୁ ଆପଣ ଔଷଧ କିଣିପାରିବେ, କିନ୍ତୁ ବିନା ପ୍ରେସକ୍ରିପସନରେ ଗୁଗଲ ସାଇଟ୍ରୁ ଔଷଧ କିଣିବା ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏହି ସାଇଟ୍ରେ ମଧ୍ୟ ଯାଞ୍ଚ ଏଜେନ୍ସିମାନେ ନଜର ରଖିଥାନ୍ତି। ପଞ୍ଚମଟି, ଅନ୍ୟ କାହାର ଠିକଣା ଗୁଗଲରୁ ଖୋଜିବା। ଆପଣ ଭୁଲରେ ମଧ୍ୟ ଅନ୍ୟ କାହାର ଠିକଣା ଗୁଗଲର ଆକାଉଣ୍ଟରେ ଖୋଜିବା ଭଳି ଭୁଲ କରନ୍ତୁ ନାହିଁ। ଉଦାହରଣ ଯେମିତି ଆପଣ କେଉଁ ଗାଁ କିମ୍ବା ସହର ବିଷୟରେ ଜାଣିବା ପାଇଁ ତ ସର୍ଚ୍ଚ କରିପାରିବେ, କିନ୍ତୁ ସିଧାସଳଖ ଠିକଣା ବିଷୟରେ ଯାଞ୍ଚ କରିପାରିବେ ନାହିଁ କିମ୍ବା କୌଣସି ବ୍ୟକ୍ତିର ଆଇଡେଣ୍ଟିଟି ସର୍ଚ୍ଚ କରନ୍ତୁ ନାହିଁ। ଏମିତି କରିଲେ ଆପଣଙ୍କୁ ଜେଲ୍ ବି ହୋଇପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ପାଞ୍ଚଟି କଥା, ଯାହାକୁ ଭୁଲରେ ବି ଗୁଗଲରେ ସର୍ଚ୍ଚ କରନ୍ତୁ ନାହିଁ, ନଥିଲେ ଯିବାକୁ ପଡ଼ିପାରେ ଜେଲ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।